ଖାଲି ସୋରିଷ ପକାଇ ମଞ୍ଚ ଗୁଡ଼ା ପକାଇବାନି କାହିଁକିନା ମଞ୍ଚ ଗୁଡ଼ାରେ ମେଥି ପକାଇ ସେଟା କଡ଼ାଟା ପିଠା କରି ଆମର ପିଠା ହେଇଯିବ। ସେଥିପାଇଁ ଖାଲି ସୋରିଷ ଫୁଟେଇଲି। ସୋରିଷ ଫୁଟିଗଲା ଟିକେ ପିଆଜ ପକାଇଦେବି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏମିତି କଞ୍ଚା ରଖିକି ପକାଇଦେଲେ ଚଳିବ, କାରଣ ଯେଉଁ କଲରା ଆଉ ଆଳୁ ପୋଟଳ ହୋଇଯିବ ସେତେବେଳକୁ ପିଆଜଟା ବି ପୋଡ଼ି ଯାଇଥିବ, ଭଲସେ ଭାଜି ହେଇଥିବ ପିଆଜଟି। ପିଆଜ ଭାଜି ହେଇଗଲାଣି, ଏখানে କଲରା ଆଉ ଆଳୁ ପକାଇଦେବା। ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇଯିବ। ମିକ୍ସ କରିଦେବା। ସିଝିବା ପାଇଁ ତାକୁ ଛାଡ଼ିଦେବା। କାଟିଦେବା ଆପଣ ଡାଲି ପକାଇବ ଆଉ ଶୁଖା ହୋଇଯିବ। ଡାଲି ବଘାରିବା ପାଇଁ ଶୁଖା ଲଙ୍କା ପକାଇବା। ଫୁଟଣ ପକାଇଦେବି। ଫୁଟଣଟି ଗୋଟେ ଫୁଟି ସାରିଲା ପରେ ପିଆଜ ପକାଇଦେବା। ପିଆଜ ଭଲକି ଭାଜି ହେଇସାରିଲାଣି। ଏଠି ଲେମ୍ବୁ ପକାଇବା। ଲେମ୍ବୁ ଟିକେ ଭାଜିଦେବା। ତାପରେ ଏଥିରେ ଡାଲି ପକାଇବା। ଡାଲି ଟିକେ ଧନିଆ ପତ୍ର ପକାଇଦେବି। ଫୁଟିଗଲା ତ କାଢ଼ିଦେବା। छोटी छोटी लगे से मसाले लगा देना पियाज
ଏମିତି ବ୍ରାଉନ୍ ବ୍ରାଉନ୍ ହେଇଗଲାଣି ଟିକେ ହଳଦୀ ପକେଇଦେବା। ଟମାଟୋ କଟା ହେଇକି ଟମାଟୋ ପକେଇବା। ଟମାଟୋ ଟିକେ ସଫ୍ଟ ହେଲା ପରେ ପକୋଡ଼ା ପକେଇଦେବା। ଟମାଟୋ ସଫ୍ଟ ହେଇଗଲେ ଟିକେ ପକୋଡ଼ା ପକେଇବା। ଟମାଟୋ ସଫ୍ଟ ହେଇଗଲାଣି ପକୋଡ଼ା ପକେଇବା।